ୱେଲକମ୍ ଟୁ ମାଇ ଚ୍ୟାନେଲ ମଡ଼େଲ ସୋମି ଓଡ଼ିଆ ବ୍ଲଗ୍ସ। ଭିୟର୍ସ ମାନେ ଗୁଡ଼ ମର୍ଣ୍ଣିଂ, ଆମେ ବର୍ତ୍ତମାନ ଯାଉଛୁ ଘଟଗାଁ ତାରିଣୀ ମନ୍ଦିର କେଉଁଝର। ତମେ ଟିକେ ହାଇ କହିଦିଅ। କିଛି ନାମ କୁଆଡ଼େ ମୁହଁ ଦେଖାଉନି ତମେ ଦେଖୁନୁ। ହାଏ କହିଦେ। ହାଏ ହାଏ। ଆମେ ପୁରା ବସ୍ରେ ଆସିକି ମୁଁ ବିନାୟକ କଲେଜ ଯେତେବେଳେ ପଢିଲା ବେଳେ ବସ୍ରେ ଯିବା ଆସିବା କରୁଛି। ବନ୍ଦ ଛକ ଜମା ଦେଖିନି ବହୁତ ବର୍ଷ ହେଇଗଲାଣି। ରାନ୍ଧିଆ ବାଟେ ଯିବା କି ଆମେ? ହଁ ସେଇଆ ଆଉ ରାନ୍ଧିଆ ଫେକରେ ଯିବା। ସେଠି ବହୁତ ପୁରୁଣା ବର୍ଷ ଗୋଟେ ସିନେମା ହଲ୍ ଗୋଟେ। ହଁ ହଁ ବରପଦା ବରପଦା ମୁଁ ସେଠି ପିଜି ଏଣ୍ଟ୍ରାନ୍ସ ଦଉଥିଲି ଆମେ ଆସିଥିଲୁ। ବେଦାନ୍ତ ଅଣ୍ଡର ଏବେ ଅଛି ଏଇଟା। ଭିତରକୁ କେବେ ବୁଲିବାକୁ ଆସିବା ଛାଡ଼ୁଛନ୍ତି ନା? ସବୁ ବ୍ଲଗ ଭିଡିଓ କହିଲେ ସବୁ ପରମିଶନ। ପାହାଡ କଟା ହେଇକି ହେଇଯିବା କେତେ 1500 କିଲୋମିଟର ରହିଲା। ଉଠାଣି ପାଇଁ ଲୋଡ ପାଇଁ ଆମ ଗାଡି ଦେଖେ ଟପ୍ ରେ ଅଛି କେତେ ସ୍ଲୋ ଯାଉଛି। ଟୋଟାଲି ଉଠୁନି ଗାଡି। ରାଜା ନେଇକି ଯାଉଥିଲା କଣ ପଛକୁ କହିଲେ ପଛକୁ ଅନେଇବନି ମୋ ପାଦ କଣ।
पूरा बा सुरेंद्र कांत हो ते का पछु कोनी आनी मा तांकर कोन नुकुर आवाज करे ते बंद हे गेला ई सुनु रज फाइनली अब हम पहुंच गेले अब पार्किंग पई रखा जाउ छी कोविड बहुत जनसंख्या बढ़ी जाइए बहुत बहुत दर्शक मैंने देखापी आस दिन माँ तारिणी मंदिर बंद था।